ଏଇ ଦେଖ ବଡ ବାବୁ, ସାନ ବାବୁ କେମିତି ରାଜା ଠାଣିରେ ଆସୁଛନ୍ତି। Hello, how are you doctor Saheb? I'm fine, Dad. Okay my boy, okay. ଆଉ ତୋ ମା କଥା, ତୋ ମା କଥା କଣ ତୋର ଜମା ମନେ ପଡୁନଥିଲା? ମନେ ପଡୁଥିଲା ମାମା, ହେଲେ ପାଠପଢା ଭିତରେ ସବୁ ସାନ ବାବୁଙ୍କ ବାହାନା ମା। ସେ ବିଦେଶୀ ମାଟିଟା ପରା ନିଜ ମନରୁ ନିଜ ଲୋକକୁ ପର କରିଦବ। ହେ, ଆରେ ମୁଁ ଏଠି କଣ ଭାବୁଛି? ମୁଁ ଯାଉଛି ସାନ ବାବୁଙ୍କ ବେଡରୁମଟା ସଜେଇ ଦେବି। ତୋର ରୁମ୍ ସଜାଡ଼ିବା କିଛି ଦରକାର ନାହିଁ, ରୁମ୍ ସଜା ହେଇ ସାରିଛି। ହଁ ଶୁଣ, ତୁ ଯା ସତ୍ୟ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିବୁ। ଆଜ୍ଞା ମା। ହଁ। ହଁ ସତ୍ୟ, ତୁ ଭିତରକୁ ଯାଇ ଫ୍ରେଶ ହେଇଯା, ତୋ ସହିତ ମୋର ଅନେକ କଥା ଅଛି। Okay dad. Okay. ତମର ପୁଣି କି କଥା ଅଛି ମୁଁ ଶୁଣେ। ହ୍ୟାଲୋ ସତ୍ୟ ପ୍ରକାଶ। Nice to meet you. ଆରେ ମା, ତୋର ଏତେ ଲେଟ୍ ହେଇଗଲା ଯେ? କଣ କରିବି ସେ ଅଙ୍କଲ, ଅନ୍ଧବି ମୋର ଗୋଟେ ବୟଫ୍ରେଣ୍ଡ ଦେଖା ହେଇଗଲା, ଆଉ ତାଙ୍କ ସହିତ କଥା ହଉ ମୋର ଟିକେ ଲେଟ୍ ହେଇଗଲା। ଠିକ ଅଛି ମା, ଯା, ସତ୍ୟକୁ ନେଇ ଘରେ ଭିତରକୁ ଯା, ଯା ମା। ଆଚ୍ଛା ସତ୍ୟ, ଆରେ ଘର ଭିତରକୁ ଆସ ନା। ସତ୍ୟ ତୋ ସହିତ ଯିବନି, ଯିବ ଲଗ୍ନା ସହିତ। ଲଗ୍ନା, ଏ ମା ଲଗ୍ନା, ଆରେ ଆସିଲୁ ମା, ଆସେ। ଲଗ୍ନା? ତାମାନେ ଲଗ୍ନା କଣ ଆମ ଘରେ ଅଛି? ତମେ ଫ୍ୟାକ୍ଟ୍ରିକି ଯିବା ପରେ ମୁଁ ତାକୁ ଘରକୁ ଡାକିଛି। ଓ, କଣ ଯେ କହିବି ତମକୁ ଗାୟତ୍ରୀ। ଆରେ ଏ ମା ଲଗ୍ନା, ମନ୍ଦାର ଥାଳି ନେଇ ଘର ଭିତରକୁ ଆସେ। ଯା ମା, ସତ୍ୟକୁ ନେଇ ଘର ଭିତରକୁ ଯା। ଆସ ସତ୍ୟ, ମୋ ସହିତ ଆସ। ନା, ସତ୍ୟ ତୋ ସହିତ ଯିବନି। ଆସ ସତ୍ୟ, ତମେ ମୋ ସହିତ ଆସ। ନା, ସତ୍ୟ ତୋ ସହିତ ଯିବନି, ଯିବ ଲଗ୍ନା ସହିତ। ଆସ ସତ୍ୟ। ନା, ସତ୍ୟ ଲଗ୍ନ ସହିତ ଯିବନି, ଯିବ ଚନ୍ଦନ ସହିତ। ସତ୍ୟ ଚନ୍ଦ୍ର ସହିତ ଯିବନି, ଯିବ ଲଗ୍ନା ସହିତ। ଗାୟତ୍ରୀ। Keep silence. କହ ସତ୍ୟ, ତୋ ମମିର ସିଲେକ୍ସନ ଝିଅକୁ ତୁ ବାହା ହବୁ ନା ତୋ ଡାଡିର ସିଲେକ୍ସନ ଝିଅକୁ ତୁ ବାହା ହବୁ? କହ ସତ୍ୟ, ତୁ କାହାକୁ ବାହା ହବୁ? ତୋ ମମ୍ ସିଲେକ୍ସନ କରିଥିବା ଝିଅକୁ ବାହା ହବୁ ନା ତୋ ଡାଡ ସିଲେକ୍ସନ କହ କରିଥିବା ସତ୍ୟ, ଝିଅକୁ ବାହା ହବୁ? କାହାକୁ ବାହା ହବୁ? କାହାକୁ ବି ମ୍ୟାରେଜ କରିବିନି, କାହାକୁ ବି ନୁହଁ। What, how Fani. ଏଇଟା ଫନି ନୁହଁ ଚନ୍ଦ୍ରା, ଯୋଉଟା ସତ କଥା ସେ କଥା କହିବା ପାଇଁ ମୁଁ ଆଜି ବାଧ୍ୟ ହଉଛି। ତାମାନେ? ଆରେ ତାମାନେ ତୋ ଭଉଣୀ ଭଳି ତୁ ସେ ବିଦେଶୀ ପେଟରେ ଆଉ କୋଉ ଝିଅ କଣ କଥା ଦେଇ ଆସିଛୁ? No daddy, no. ତାହେଲେ ତୁ ସତ କଥାଟା କହିଦଉନୁ କାଇଁ? ସତ କଥା କହିଦେଲେ ତମ ସମସ୍ତଙ୍କ ହୋସ୍ ଉଡ଼ିଯିବ ମାମା। ମାନେ? ମତେ ବ୍ଲଡ କ୍ୟାନ୍ସର। ସତ୍ୟ। ନାଇଁ ସତ୍ୟ, ତୁ ଯାହା କହୁଛୁ ମିଛ କହୁଛୁ ରେ, ମିଛ କହୁଛୁ ତୁ। ଏ ସତ୍ୟ, ଆରେ ଥରୁଟେ କହିଦେ ଯାହା କହୁଛି ଏସବୁ ମିଛ ବୋଲି। ବାহ ବାହ ବାହ, ବଞ୍ଚିବ କି ମରିବ ଠିକ ନାହିଁ, ହେଲେ ବାପା ମା ଦି ଜଣ ଦିଟା ଝିଅଙ୍କୁ ଡାକି ଏଠି ସ୍ୱୟଂବର କରୁଛନ୍ତି, ସ୍ୱୟଂବର। ଏ ମା, ତୁ ସେମିତି କହନି ରେ ମା, ସେମିତି କହନି। ଏଇଥିପାଇଁ କହିବାକୁ ବାଧ୍ୟ ହଉଛି ଯେ ଆପଣ ମୋ ଫ୍ୟୁଚରଟାକୁ ନଷ୍ଟ କରିଦେଇଥାନ୍ତେ। ଗୋଟେ ବ୍ଲଡ କ୍ୟାନ୍ସର ପେସେଣ୍ଟ ସହିତ ମୋ ବାହାଘର କରେଇ ଆପଣ ମୋ ଲାଇଫଟାକୁ ପୁରା ସ୍ପଏଲ କରିଦେଇଥାନ୍ତେ। ଚନ୍ଦନା। ଶୁଣିଯାଅ ଚନ୍ଦନା, ଚନ୍ଦନା କଥା ତ ଶୁଣ ଲଗ୍ନା, ଏବେ ତମେ କୁହ, ମୋ ମୋର ସବୁ ସତ କଥା ଶୁଣି ସାରିବା ପରେ ତମେ ମୋତେ ମ୍ୟାରେଜ କରିବ ନା ମ୍ୟାରେଜ ନ କରି ଏଠୁ ଚାଲିଯିବ? ଗରିବ ଘରର ଝିଅଟିଏ, ମାଟି ପାଣି ପବନ ଘରର ଚାରିକାନ୍ଥ ଭିତରେ ବଞ୍ଚିଥିବା ଝିଅଟିଏ, ବନ୍ଦାପନା କରି ଗୋଟେ ପୁଅକୁ ହୃଦୟ ଭିତରେ ଜାଗା ଦେଇ ସାରିବା ପରେ ସେ ସ୍ଥାନରେ ସେ ଆଉ କାହାକୁ ବସେଇବ, ବରଂ ତା ଭାଗ୍ୟ ଓ ଭବିଷ୍ୟତକୁ ମୁଣ୍ଡରେ ମୁଣ୍ଡେଇ ସେ ସାରା ଜୀବନ ବାଟ ଚାଲିବ। ନାଇଁ ଲୋ ଲଗ୍ନା, କାହିଁକି ତୁ ଜାଣି ଶୁଣି ତ ନିଜ ଜୀବନଟାକୁ ନଷ୍ଟ କରିଦେବୁ ବସିଛୁ? ଆକାଶରେ ମେଘ ଉଠିଲେ ମାଟି ମା ପରା ହସେ, ହେଲେ ସେଇ ଆକାଶରେ ଉତ୍ତାପ ବଢ଼ିଲେ ମାଟି ମାଟା ଫାଟି ଘର ଘର ହେଇଯାଏ। ସତୀ ସୀତାଙ୍କ ପରି କାହିଁକି ତୁ ଜାଣି ଶୁଣି ସେ ଦି ଫାଳ ମାଟି ଭିତରକୁ ପଶିଯିବୁ? ବରଂ ଭଲ ହବ ତୁ ତୋ ଭାଗ୍ୟକୁ ନେଇ ଫେରିଯା। ଆଉ ସେ ଆକାଶ କ'ଣ ମାଟିକୁ ଭୁଲି ଯାଇପାରେ? ବଂଶୀ କ'ଣ ମୂର୍ଚ୍ଛନାକୁ ଭୁଲି ଯାଇପାରେ? ବନ୍ଦାପନା କରି ମୁଁ ତାଙ୍କୁ ହୃଦୟ ଭିତରେ ଜାଗା ଦେଇ ସାରିବା ପରେ ମୁଁ ତାଙ୍କୁ ଭୁଲିଯିବି, ଏକଥା ତମେ କହୁଛ? ମାରେ, ପ୍ରଥମେ ମୁଁ ଜଣେ ମଣିଷ, ପରେ ବାପା। ମୁଁ ମୋ ମଣିଷ ପଣିଆକୁ ଜଳାଞ୍ଜଳି ଦେଇ ତୋ ଭଳି ଗୋଟେ ସରଳ ନିରୀହ ଝିଅର ଜୀବନକୁ ମୁଁ ନଷ୍ଟ କରିଦେଇ ପାରିବିନି। ମୁଁ ତୋତେ ହାତ ଯୋଡ଼ିଛି ରେ ମା, ତୁ ଏଠୁ ଫେରି ଯା। ଟ୍ରାଜେଡି ସିଚୁଏସନ ଡାଇଲଗ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଆସୁଛି ମୁଁ। ଯିବ ତ ନିଶ୍ଚୟ, ହେଲେ ସତ କଥାଟା ଶୁଣି ଦେଇ ଯାଅ। What? ସତ କଥା? ହଁ, ସତ କଥା। ମୋତେ ବ୍ଲଡ୍ କ୍ୟାନ୍ସର ହେଇନି। ଏ ସତ୍ୟ? ଆରେ ଆରେ, ତାହେଲେ ତୁ ଏମିତି ନାଟକ କରୁଥିଲୁ କାହିଁକି? କାଚ ଆଉ କାଞ୍ଚନକୁ ପରୀକ୍ଷା କରିବା ପାଇଁ। ଏ ଠାକୁରେ, ଏ ମୋ ପୁଅର। ସତ୍ୟ, ସତ୍ୟ, please, I am so sorry. ତମକୁ ବୁଝି ନ ପାରି ମୁଁ କ'ଣ ନାହିଁ କ'ଣ ସବୁ କହିଦେଲି। ପ୍ଲିଜ୍ ମୋତେ କ୍ଷମା କରିଦିଅ। ଏଥର ଆପଣ କୁହନ୍ତୁଟା, ମୁଁ ଚନ୍ଦ୍ର କ୍ଷମା କରିଦେବି ନା କ୍ଷମା ନ ଦେଇ ଏଠୁ ବାହାର କରିଦେବି? ପ୍ଲିଜ୍ ପ୍ଲିଜ୍, ଆପଣ ଟିକେ ସତ୍ୟକୁ କୁହନ୍ତୁ ନା, ସେ ମୋତେ କ୍ଷମା କରିଦେବେ। ପ୍ଲିଜ୍ ତାଙ୍କୁ ଟିକେ କୁହନ୍ତୁ। ମାରେ, ମୋ ପୁଅ ସତ୍ୟପ୍ରକାଶ ଆଜି ବହୁତ ବଡ଼ ହେଇଯାଇଛି, ଆଉ ଏତେ ବଡ଼ ହେଇଯାଇଛି ଯେ ମୋ ଛାତି ଭିତରେ ଥିବା ଅହଙ୍କାରର ହିମାଳୟ ପର୍ବତଟା ତା ଆଖି ଆଗରେ ଛୋଟ ହେଇଯାଇଛି। ମୁଁ ତୋତେ କଥା ଦଉଛି ସତ୍ୟ, ଆସନ୍ତା ଲଗ୍ନରେ ମୁଁ ତୋ ବାହାଘର ନିଶ୍ଚୟ କରିବି। ଆଉ କାହା ସହିତ କରିବି ଜାଣିଛୁ? ବାହାଘର କରିବି ଏଇ ଲଗ୍ନା ସହିତ, ଲଗ୍ନା ସହିତ କରିବି, ଲଗ୍ନା ସହିତ। So what? ତମେ ମୋ ସହିତ ଚିଟ୍ କରିଛ ସତ୍ୟପ୍ରକାଶ। ନାଗେଶ୍ୱର ଚମ୍ପୁତରାୟର ଭଉଣୀକୁ ତମେ ଇନସଲ୍ଟ କରିଛ, ଆଉ ଏ ଇନସଲ୍ଟଟା ତମ ପାଇଁ ନିଶ୍ଚୟ ମହଙ୍ଗା ପଡ଼ିବ। ୟା ପରେ ତମେ ଦେଖିବ ମୁଁ ଲଭ୍ର କୋଉ ପାହାଚରେ ଅଛି। Yes, it must. ଶୁଣିଯାଅ madam, ମୁଁ ଯଦି ଭୁଲ କରିଥିବି ତାହେଲେ ଦଣ୍ଡଟା ମୁଁ ନିଶ୍ଚୟ ପାଇବି, ଆଉ ମୁଁ ଯଦି ଠିକ କରିଥିବି ତାହେଲେ ଦଣ୍ଡଟା ଆପେ ଆପେ ଅପସରି ଯିବ। ମାମା। କ'ଣ କହିବୁ? କ'ଣ କହିବି, ତୁ କ'ଣ କିଛି ଜାଣିପାରୁ? କ'ଣ କହୁନୁ? କେତେ ଦୂରରୁ ଆସିଲିଣି, ଭୋକରେ ପେଟ ଜଳିଲାଣି। ଆଲୋ, ଏଠି ଠିଆ ହେଇଛୁ କ'ଣ? ଯା, କନ୍ଦିଟା ଖାଇବା ପାଇଁ ବ୍ୟବସ୍ଥା କର। ଲଗା, ମୁଁ ଆଜି ତ ହାତ ରନ୍ଧା ଖାଇବୁ। ଯା ମାମା। ଠିକ ଅଛି, ଠିକ ଅଛି, ମୁଁ ଯାଇ ସେ ବୁଢ଼ା ଛାଡ଼େ କ'ଣ କରୁଛି ଦେଖେ, ହେଲା? ମୋ ବ୍ଲଡ୍ କ୍ୟାନ୍ସର କଥା ଶୁଣି ତମେ ବି ଡରି ଯାଇଥିଲ ନା? ଡରି ଯାଇଥିଲି ଯେ, ଭରସା ଥିଲା ମୋ ଭାଗ୍ୟ ଉପରେ ଆଉ ବିଶ୍ୱାସ ଥିଲା ଭଗବାନଙ୍କ ଉପରେ। ମୋର ବି ଯଥେଷ୍ଟ ବିଶ୍ୱାସ ଥିଲା, ଭରସା ଥିଲା ମୋର ଏ ଛାତି ଉପରେ। ଓ। କାହିଁକି ନା ମୋ ଛାତି ଭିତରେ ପୁରା ମୋ ସାଥିର କଥା ଲେଖା ଅଛି। ହେଇ! ସେଇଥିପାଇଁ ତାହେଲେ ଏତେ ଭରସା? ହଁ, ଛାତି ଭିତରେ ମୋ ସାଥିର କଥା। I love you Lagna, I love you.